ଜୟ ଜଗନ୍ନାଥ ପ୍ରଭୁ। ୱାଇଟି ପ୍ଲାଟଫର୍ମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଆଜିର କ୍ଲାସ୍ରେ ଆମେ କ'ଣ ସବୁ ଡିସ୍କସନ୍ କରିବା। ଯଦି ଆପଣ ଅପକମିଂ 2024 OTET paper 1, paper 2, OSSTET ଏବଂ ସିଟିଇଟି ପାଇଁ ପ୍ରିପାରେସନ୍ କରୁଥାନ୍ତି, ତ କ୍ଲାସ୍ଟି ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ମୁଁ ଆପଣଙ୍କୁ ସଜେଷ୍ଟ କରିବି କି କ୍ଲାସ୍ଟିକୁ ଅଧାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ବୁଝା ପଡ଼ିବ। ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା କି ଆପଣଙ୍କୁ ନେକ୍ସଟ କ୍ଲାସ୍ର ଇନଫର୍ମେସନ୍ ମିଳିଯାଇପାରିବ। ତ ୱିଦାଉଟ୍ ଡିଲେ ଚାଲନ୍ତୁ କ୍ଲାସ୍କୁ ଆରମ୍ଭ କରିବା। ଆପଣମାନେ ଜାଣିଥିବେ କି ସମାସ ଯେଉଁ ଚାପ୍ଟର ଅଛି ଆପଣଙ୍କର ଓଡ଼ିଆ ଗ୍ରାମାର, ଏ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଏବଂ ପ୍ରତ୍ୟେକ ଏକ୍ଜାମ୍ରେ ଆପଣ 1ରୁ 2 ମାର୍କର କୋଶ୍ଚିନ୍ ଦେଖିବାକୁ ପାଇଥାନ୍ତି। ତ ସମାସ କାହାକୁ କୁହାଯାଏ ନା, ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦରେ ପ୍ରକାଶ କରିବାକୁ ସମାସ କୁହାଯାଏ। ପରସ୍ପର ମଧ୍ୟରେ ସମ୍ବନ୍ଧ ଥିବା ଦୁଇଟି ପଦକୁ ଆମେ କ'ଣ କରିଥାନ୍ତି ନା, ସମାସରେ ପରିଣତ କରିଥାନ୍ତି। ଆପଣ କହିପାରିବେ କି ନଦୀର ଜଳ, ନଦୀ ଜଳ, ନଦୀ ସହିତ ଜଳର ସମ୍ପର୍କ ଅଛି, ତେଣୁ ଆମେ ତାକୁ ସମାସ ପଦ ସମାସରେ ପ୍ରକାଶ କରିପାରିବା। ଏବଂ ସମାସ ପଦକୁ ଆମେ କ'ଣ କହିଥାନ୍ତି? ସମସ୍ତ ପଦ ବୋଲି କହିଥାନ୍ତି ମଧ୍ୟ। ତେଣୁ ଦୁଇ ବା ତତୋଧିକ ପଦର ମିଳନରେ ଯେଉଁ ଏକ ପଦ ଗଠିତ ହୁଏ, ତାହାକୁ ସମସ୍ତ ପଦ ବା ସମାସ ପଦ କୁହାଯାଏ। ଦୁଇରୁ ଅଧିକ ପଦ ହୋଇପାରିବ ବି ମଧ୍ୟ। ଖରା, ବର୍ଷା, ଶୀତ। ତ ଖରା, ବର୍ଷା, ଶୀତ ମଧ୍ୟରେ କ'ଣ ଅଛି ନା, ପରସ୍ପର ସମ୍ପର୍କ ଅଛି ବା ସମ୍ବନ୍ଧିତ ପଦ ଅଛି, ତାଙ୍କ ମଧ୍ୟରେ ସମ୍ବନ୍ଧ ଅଛି। ଖରା ସହିତ ବର୍ଷା ଏବଂ ଶୀତର ସମ୍ବନ୍ଧ ଅଛି, ତେଣୁ ଆମେ ଏ ତିନୋଟି ପଦକୁ ନେଇକି ମଧ୍ୟ ସମାସ ପଦ କରିପାରିବା। ଆଉ ମଧ୍ୟ ହେଇପାରିବ କାଳି, କଲମ, କାଗଜ, ଦହି, କ୍ଷୀର, ଘିଅ, ଗୁଡ଼, ମହୁ, ଏସବୁକୁ ନେଇକି ଆମେ ମଧ୍ୟ ସମାସ ପଦ କରିପାରିବା। ଏବଂ ସମାସର ଉଦ୍ଦେଶ୍ୟ କ'ଣ, ଆମେ ପଏଣ୍ଟ ଟୁ ପଏଣ୍ଟ ଡିସ୍କସନ୍ କରିବା। ଏବଂ ସମାସର ଉଦ୍ଦେଶ୍ୟ କ'ଣ ନା, ସଂକ୍ଷେପରେ ଭାବ ପ୍ରକାଶ କରିବା। ଆମର ଭାବନାକୁ ସଂକ୍ଷେପରେ ପ୍ରକାଶ କରିବା ହେଉଛି ସମାସର ଉଦ୍ଦେଶ୍ୟ। ଏହାକୁ ମଧ୍ୟ ମନେ ରଖିବେ ଆପଣ। ସମାସର ଅର୍ଥ ହେଉଛି ସଂକ୍ଷେପ ଓ ବ୍ୟାସର ଅର୍ଥ ହେଉଛି ବିସ୍ତାର। କାରଣ ବେଳେବେଳେ ଆପଣଙ୍କୁ ବିପରୀତାର୍ଥ ବୋଧକ ଶବ୍ଦରେ ଆପଣଙ୍କୁ ପ୍ରଶ୍ନ ଆସିଥାଏ, ସମାସର ବିପରୀତ ଅର୍ଥ ବୋଧକ ଶବ୍ଦଟି କ'ଣ ନା, ଆପଣ କହିପାରିବେ ବ୍ୟାସ। ଏବଂ ମନେ ରଖିବେ, ସମାସ ଅର୍ଥ ହେଉଛି ସଂକ୍ଷେପ ଏବଂ ବ୍ୟାସର ଅର୍ଥ ହେଉଛି ବିସ୍ତାର। ସମ୍ବାଦ ସମ୍ବନ୍ଧ ନଥିବା ପଦମାନଙ୍କର ସମାସ ହୋଇନଥାଏ। ଦେଖନ୍ତୁ, ନଦୀ ସହିତ ଯେପରି ଜଳର ସମ୍ପର୍କ ଅଛି, ତେଣୁ ଆମେ ତାକୁ ସମାସ ପଦ କରିପାରିବା। ଠିକ୍ ସେହିପରି ନଦୀକୁ ମଧୁର ସହିତ କିଛି ସମ୍ପର୍କ ନଥିବାରୁ ଆମେ ତାକୁ ନଦୀ ମଧୁର କରିପାରିବା ନାହିଁ। ତେଣୁ ସମ୍ବନ୍ଧ ନଥିବା ପଦମାନଙ୍କର ସମାସ ହୋଇନଥାଏ। ଏବଂ ସମାସରେ ଆବଶ୍ୟକ ସ୍ଥଳେ ସନ୍ଧି ହୋଇଥାଏ। କିପରି ନା, ନିଷ୍କଳଙ୍କ ନାହିଁ। ନିଷ୍କଳଙ୍କ ମାନେ କ'ଣ ଆପଣ ଜାଣିଛନ୍ତି କି ନାହିଁ କଳଙ୍କ ଯାହାର, ତାକୁ ଆମେ ନିଷ୍କଳଙ୍କ କହିଥାନ୍ତି। ତେଣୁ ନିଷ୍କଳଙ୍କ କ'ଣ ହୋଇଥାଏ? ନି ଯୁକ୍ତକ କଳଙ୍କ, ନି ଯୁକ୍ତକ କଳଙ୍କ, ଇଏ କ'ଣ ନା, ଆବଶ୍ୟକ ସ୍ଥଳେ ଆପଣଙ୍କର ସନ୍ଧି ହେଉଛି। ତେଣୁ ଆମେ ତାକୁ କ'ଣ କହିବା ନା, ଆବଶ୍ୟକ ସ୍ଥଳେ ସମାସରେ ସନ୍ଧି ମଧ୍ୟ ହୋଇଥାଏ। ଆଉ କ'ଣ ନା, ସେମିତି ସପ୍ତାହ, ସପ୍ତଯୁକ୍ତକ ଅହ, ବା ଆପଣ ଯେତେବେଳେ ତା'ର ସମସ୍ୟମାନ ପଦ ଗୁଡ଼ିକ କହିପାରିବେ କି ସପ୍ତାହର ସପ୍ତ ଅହର ସମାହାର ସପ୍ତାହର ସପ୍ତାହ। ତେଣୁ ଦେଖନ୍ତୁ, ଏଠି ମନେ ରଖିବେ, ସମସ୍ତ ପଦ କ'ଣ, ସମସ୍ୟମାନ ପଦ କ'ଣ? ସପ୍ତ ଅହର, ଧ୍ୟାନ ଦେବେ, ସପ୍ତ ଅହର ସମାହାର। ସମାହାରକୁ ଆପଣ କ'ଣ କହିଥାନ୍ତି ନା, ତା'ର ସମାସ ପଦଟି କ'ଣ ହୁଏ? ସପ୍ତାହ। ତେଣୁ ସପ୍ତାହ ହେଉଛି ଏଠି ଆମେ ତାକୁ କହିବା କି ସମସ୍ତ ପଦ କିମ୍ବା ସମାସ ପଦ ବୋଲି ଆମେ ତାକୁ କହିଥାନ୍ତି। କାହାକୁ ନା, ସପ୍ତାହକୁ। କିନ୍ତୁ ସପ୍ତ ଅହର ସମାହାରକୁ ଆମେ କ'ଣ କହିଥାନ୍ତି ନା, ସମସ୍ୟମାନ ପଦ। ଏବଂ ୟାକୁ ମନେ ରଖିବେ ମଧ୍ୟ କି ସମସ୍ତ ପଦ ମଧ୍ୟରୁ ପ୍ରଥମ ପଦଟି ପୂର୍ବ ପଦ ଓ ଦ୍ୱିତୀୟ ପଦଟି ପରପଦ ବା ଉତ୍ତର ପଦ କୁହାଯାଇଥାଏ। କ'ଣ ନା, ଯେତେବେଳେ ଗୋଟେ ସମସ୍ତ ପଦ ବା ସମାସ ପଦ ଯାହାକୁ ଆମେ କହିଥାଉ, ତା'ର ଦୁଇଟି ପଦ ଥାଏ। ତେଣୁ ପୂର୍ବ ପଦ, ପ୍ରଥମ ପଦଟିକୁ ପୂର୍ବ ପଦ କହିଥାନ୍ତି ଏବଂ ଦ୍ୱିତୀୟ ପଦଟିକୁ ପରପଦ ବା ଉତ୍ତର ପଦ କହିଥାନ୍ତି। ସେମିତି ଯଦି ଆମେ କହିବା କି କହିପାରିବା କି କମଳ ପରି ଲୋଚନ, କମଳ ଲୋଚନ ନୁହଁ କି? ତେଣୁ ଆଗକୁ ଅଛି, ଆମେ ଡିସ୍କସନ୍ କରିବା। ତେଣୁ ସମାସରେ କ'ଣ ହୁଏ ନା, ସମାସରେ ବିଭକ୍ତି ଚିହ୍ନ ଲୋପ ପାଇଥାଏ। ୟାକୁ ମଧ୍ୟ ମନେ ରଖିବେ। ତ ପ୍ରଥମେ ଆମେ ଜାଣିଗଲେ ସମାସ କାହାକୁ କୁହାଯାଏ ଏବଂ ସମାସର ଉଦ୍ଦେଶ୍ୟ କ'ଣ ଏବଂ ସମାସରେ ପୂର୍ବ ପଦ କ'ଣ, ପରପଦ କ'ଣ। ଚାଲନ୍ତୁ ଆଗକୁ ଡିସ୍କସନ୍ ଆମେ କରିବା। ଉଦାହରଣ, ନିଶାରେ ଚରେ ଯେ ନିଶାଚର। ତ ଏଇଠି ଭଲକି ବୁଝନ୍ତୁ, ନିଶାରେ ଚରେ ଯେ ତାଙ୍କୁ ନିଶାଚର କୁହାଯାଏ। ତ ନିଶାଚର ହେଉଛି ଆପଣଙ୍କର କ'ଣ ନା, ସମସ୍ତ ପଦ ବା ସମାସ ପଦ ବୋଲି ଆମେ କହିଥାନ୍ତି ନିଶାଚରକୁ। କିନ୍ତୁ ନିଶାରେ ଚରେ ଯେ ଇଏ ହେଉଛି ସମସ୍ୟମାନ ପଦ। ମନେ ରହିଲା ଆପଣ ଆସିଥାଏ ସମସ୍ୟମାନ ପଦ କ'ଣ, ସମସ୍ତ ପଦ କ'ଣ ବା ସମାସ ପଦ କ'ଣ ବୋଲି କ୍ୱେଶ୍ଚିନ୍ ମଧ୍ୟ ଆସିଥାଏ। ତ ଏଠାରେ ସମସ୍ୟମାନ ପଦ ନିଶାରେ ଥିବା ସପ୍ତମୀ ବିଭକ୍ତି ଚିହ୍ନ। ଆପଣ ସମାସ ପଢ଼ିବା ପୂର୍ବରୁ ପ୍ରଥମେ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ବିଭକ୍ତି ଚିହ୍ନ ଗୁଡ଼ିକ ମନେ ରଖିବେ। ପ୍ରଥମ ଠାରୁ ଆପଣଙ୍କର ସପ୍ତମୀ ପର୍ଯ୍ୟନ୍ତ ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି। ଯଦିଓ ପ୍ରଥମ ବିଭକ୍ତି ମନେ ନ ରଖିଲେ ତ ବି ଦ୍ୱିତୀୟ ଠାରୁ ଆପଣଙ୍କର କ'ଣ ନା ସପ୍ତମୀ ପର୍ଯ୍ୟନ୍ତ ମନେ ରଖିବେ, ଯଦ୍ୱାରା କି ତତ୍ପୁରୁଷ ସମାସକୁ ନିର୍ଣ୍ଣୟ କରିବାରେ ସୁବିଧା ହେବ ଆପଣଙ୍କୁ। ତ ଏଠାରେ ସମସ୍ୟମାନ ପଦ ନିଶାରେ ଥିବା ସପ୍ତମୀ ବିଭକ୍ତି ଚିହ୍ନରେ ଲୋପ ପାଇଁ ନିଶାଚର ହୋଇଛି। ମାନେ ନିଶାରେ ଚରେ, ଏଇ ଯେଉଁ ନିଶାରେ ଲାଗିଛି, ନିଶା ରେ ଠାରେ ମାନଙ୍କ ଠାରେ ଆପଣ ଜାଣିଥିବେ ସପ୍ତମୀ ବିଭକ୍ତି। ତେଣୁ ଏଠି କ'ଣ ହେଲା ନା ସମସ୍ୟମାନ ପଦରେ ଯେଉଁ ରେ ବିଭକ୍ତି ଚିହ୍ନଟି ଅଛି, ସପ୍ତମୀ ବିଭକ୍ତିର ଚିହ୍ନ, ତାହା ଲୋପ ପାଇ ସମାସ ପଦରେ କ'ଣ ହେଇଛି ନା ନିଶାଚର ହୋଇଅଛି। ବୁଝି ଯାଇଥିବେ। ଦେନ୍ ଦେଖିବା ଆମେ ନୀଳାମ୍ବର। ନୀଳ ଅଟେ ଅମ୍ବର। ଏଠାରେ ପୂର୍ବପଦ କିଏ ନା ନୀଳ ଏବଂ ପରପଦ କିଏ ଆପଣଙ୍କର ଅମ୍ବର। ଏବଂ ପରପଦକୁ ଆମେ ଉତ୍ତର ପଦ ବୋଲି ମଧ୍ୟ କହିଥାନ୍ତି। ଠିକ୍ ସେହିପରି ନଈର ମଝି, ମଝି ନଈ, ଏବଂ ମଝି ହେଉଛି ଆପଣଙ୍କର କ'ଣ ନା ପୂର୍ବପଦ, ନଈ ହେଉଛି ପରପଦ। ବା ଏଠି କ'ଣ ହେଉଛି ଟ୍ରିକ୍ ଗୋଟେ ଆପଣଙ୍କର, ଆପଣ ସମସ୍ୟମାନ ପଦକୁ ଦେଖିବେ ନାହିଁ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଆସେ କି ପୂର୍ବପଦ କିଏ ପରପଦ କିଏ, ତ ଆପଣ ସମସ୍ୟମାନ ପଦକୁ ଦେଖିବେନି, ଆପଣ ଦେଖିବେ ନା ସମସ୍ତ ପଦକୁ ଦେଖିବେ ବା ସମାସ ପଦକୁ ଦେଖିବେ। ସମାସ ପଦରେ ଯିଏ ଆପଣଙ୍କର ପୂର୍ବରେ ଥିବ ତାକୁ ଆପଣ ପୂର୍ବପଦ କହିବେ, ଏବଂ ଯିଏ ପରପଦ ଥିବ ତାକୁ ଆପଣ ଉତ୍ତର ପଦ ବୋଲି କହିବେ ବା ପରପଦ ବୋଲି କହିପାରିବେ। ତ ନଈର ମଝି, ମଝି ନଈ, ତେଣୁ ଏଠି କହିବେନି କି ପୂର୍ବପଦ ନଈ ଏବଂ ପରପଦ ମଝି, କାରଣ ସମସ୍ୟମାନ ପଦକୁ ଦେଖିବେନି। ମୁଁ ବାରମ୍ବାର କହୁଛି, ଆପଣ ଦେଖିବେ ସମାସ ପଦକୁ ଦେଖିବେ। ଦେନ୍ ଦେଖିବା ଆମେ କ'ଣ ନା ଗୋଟିଏ ସମସ୍ତ ପଦ ଅର୍ଥଭେଦରେ ଭିନ୍ନ ଭିନ୍ନ ସମାସ୍ୟ ହୋଇପାରେ। ହଁ, ଏଇଠି ପିଲାମାନେ କନଫ୍ୟୁଜ୍ ହୁଅନ୍ତି କି ଗୋଟିଏ ସମସ୍ତ ପଦ ବା ଆପଣ ସମାସ ପଦ ବୋଲି ଯାହାକୁ କହିଥାନ୍ତି, ତ ଭିନ୍ନ ଭିନ୍ନ ସମାସ ହୋଇପାରେ। ଦେଖନ୍ତୁ ନୀଳାମ୍ବର, ୟାକୁ ଯଦି ଆମେ ସମସ୍ୟମାନ ପଦରେ ପ୍ରକାଶ କରିବା, ନୀଳ ଅଟେ ଅମ୍ବର, ନୀଳାମ୍ବର। ତେଣୁ ନୀଳାମ୍ବର ଇଏ କ'ଣ ନା ଗୋଟେ ନେଳି ଲୁଗାକୁ ସୂଚାଉଛି। ତେଣୁ ଏଠି ଆମର କ'ଣ ହେଲା ନା କର୍ମଧାରୟ ସମାସ ହେଲା। ଏବଂ କିପରି ମନେ ରଖିବେ ତା ଟ୍ରିକ୍ ମଧ୍ୟ ମୁଁ ଆପଣଙ୍କୁ ଆଗକୁ କହିବି, କିପରି ଏଠି ବିଶେଷ ବିଶେଷଣ ପଦ ନେଇକି ହେଇଛି। ତେଣୁ ହେଇଥିବାରୁ ସେଠି ଆମେ କ'ଣ କହିଲେ ନା କର୍ମଧାରୟ ସମାସ ବୋଲି କହୁଛନ୍ତି। ଦେନ୍ ଦେଖିବା ନୀଳ ଅମ୍ବର ଅଟେ ଯାହାର, ତାକୁ ଆମେ ନୀଳ ଅମ୍ବର ଅଟେ ଯାହାର, ଏଠି ଆପଣଙ୍କର ବହୁବ୍ରୀହି ସମାସ ହେଲା, କାରଣ ଏହାର ଅର୍ଥ ଆଉ କିଛିକୁ ପ୍ରକାଶ କରୁଛି। ବଳରାମକୁ ଏଠି ପ୍ରକାଶ କରୁଛି ନା ଏଠି ନୀଳକୁ ପ୍ରକାଶ କରୁଛି ନା ଏଠି ଅମ୍ବରକୁ ପ୍ରକାଶ କରୁଛି। ତେଣୁ ଆମେ ନୀଳ ଅମ୍ବର ଅଟେ ଯାହାର ତାକୁ ଆମେ କ'ଣ କହିଥାନ୍ତି ନା ବଳରାମ ବୋଲି କହିଥାନ୍ତି। ତେଣୁ ଏଠି ଅର୍ଥ ଭିନ୍ନ ଏକ ଶବ୍ଦକୁ ପଦକୁ ପ୍ରକାଶ କରୁଥିବାରୁ ଆମେ କହିଲେ ନା କ'ଣ ବହୁବ୍ରୀହି ସମାସ ବୋଲି କହିଲେ। ତ ତାକୁ ବି ଆମେ ମନେ ରଖିବା। ଟ୍ରିକ୍ ସବୁ ମୁଁ କହିବି କିପରି ଆପଣ ମନେ ରଖିପାରିବେ। ଦେନ୍ ଆଗକୁ ବଢ଼ିବା କି ସମାସର ଅର୍ଥ ପ୍ରଦାନ ଦୃଷ୍ଟିରୁ ସମାସକୁ 6 ଭାଗରେ ବିଭକ୍ତ କରାଯାଇଛି। ଏମିତି ଯଦି ଆମେ କହିବା ଆହୁରି କିଛି ବି ବାହାରି ପାରିବ ସମାସ, କାରଣ ନଚ ତତ୍ପୁରୁଷ, କେବଳ ତତ୍ପୁରୁଷ କହିଲେ ହେବନି, ଅଲୋକ ସମାସ, ଏମିତି ବହୁତ କିଛି ଅଛି। କିନ୍ତୁ ଆପଣ ମନେ ରଖନ୍ତୁ କେବଳ ଅର୍ଥ ପ୍ରଦାନ ଦୃଷ୍ଟିରୁ ସମାସକୁ 6 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି। ବହୁବ୍ରୀହି କିପରି ଲେଖା ହେଇଛି ଆପଣ ମନେ ରଖିବେ ମଧ୍ୟ, ଶୁଦ୍ଧି ଅଶୁଦ୍ଧିରେ ଆପଣଙ୍କର ଆସିଯାଇଥାଏ ବହୁବ୍ରୀହି। ଏବଂ ଅବୟୀଭାବ, ଏ ଭାବ ହେବ ଅବୟୀଭାବ ସମାସ। ତ ଏଇ ଯେଉଁ ଆପଣଙ୍କର 6ଟି ସମାସ ରହିଲା ୟାକୁ ମନେ ରଖିବେ। ଏବଂ ଇଏ କ'ଣ ନା ଅର୍ଥ ପ୍ରଧାନ ଦୃଷ୍ଟିରୁ ଆପଣ 6 ଭାଗରେ ବିଭକ୍ତ କରିଥାନ୍ତି। ଏବଂ ଯେଉଁ ସମାସରେ ପ୍ରଥମା ଭିନ୍ନ ମାନେ ପ୍ରଥମ ବିଭକ୍ତିକୁ ଛାଡ଼ି ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ହୋଇ କ'ଣ ହେଇଥାଏ ନା ଅନ୍ୟ ପଦର ସମାସ ହୁଏ ଓ ପରପଦର ଅର୍ଥ ପ୍ରାଧାନ୍ୟ ରହେ, ତାକୁ ଆମେ ତତ୍ପୁରୁଷ ସମାସ କହିଥାନ୍ତି। ତ ବିଭକ୍ତିଯୁକ୍ତ ହେଇକି ଯଦି ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ରହିଲା ଏବଂ ପରପଦରେ କ'ଣ ହୁଏ ନା ଅର୍ଥରେ ପ୍ରାଧାନ୍ୟ ରହେ, ଆପଣଙ୍କର ଯେଉଁ ସମସ୍ୟମାନ ପଦରେ ପରପଦର ଅର୍ଥ ପ୍ରଧାନ ରହେ, ତ ତାକୁ ଆମେ କ'ଣ କହିଥାନ୍ତି ନା ତତ୍ପୁରୁଷ ସମାସ କହିଥାନ୍ତି। ଆପଣ ଏମିତି ଅନେକ। ଆଉ ତ ମୁଁ ଟ୍ରିକ୍ କଥା ଯେଉଁ କହୁଥିଲି ଆପଣଙ୍କୁ କହିବି ଟ୍ରିକ୍ କିପରି ଆପଣ ମନେ ରଖିପାରିବେ। ନା, ତତ୍ପୁରୁଷ ସମାସରେ ଆପଣ ମନେ ରଖିବେ ସବୁବେଳେ କି ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ଚିହ୍ନ ଯୋଗ ହୋଇଥାଏ। ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମୀ ବିଭକ୍ତିର ଚିହ୍ନ ମନେ ରଖିନାହାନ୍ତି, ତ ଆପଣ ମନେ ରଖିଦିଅନ୍ତୁ, ଯଦ୍ୱାରା କି ଆପଣ କ'ଣ ନା ଜାଣିବା ପାଇଁ ଆପଣଙ୍କୁ ସୁବିଧାଜନକ ହେବ କି ତତ୍ପୁରୁଷ ସମାସ କାହାକୁ କୁହାଯାଏ। ତ ଆପଣମାନେ ମନେ ରଖିବେ। ଏବଂ ମୁଁ ଯେଉଁ କହୁଥିଲି କି ନା ତତ୍ପୁରୁଷ ସମାସ ସବୁବେଳେ କ'ଣ ହୁଏ ନା ପୂର୍ବ ପଦ, ଆପଣ ମନେ ରଖନ୍ତୁ କ'ଣ ନା ପୂର୍ବ ପଦରେ ଥିବା ଦ୍ୱିତୀୟ ବ୍ୟକ୍ତିର ଚିହ୍ନ ଲୋପ ହୋଇ ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ତା'ର ଚିହ୍ନ ଲୋପ ହୋଇ ଯେଉଁ ସମାସ ହୋଇଥାଏ, ତାକୁ ଆପଣ ସର୍ଟରେ ମନେ ରଖିପାରିବେ କ'ଣ ନା ତତ୍ପୁରୁଷ ସମାସ ବୋଲି ମନେ ରଖିପାରିବେ। ଯେମିତି ଆପଣଙ୍କୁ କହିପାରିବେ କି ମନକୁ ଛୁଆଁ ମନ ଛୁଆଁ, ଘରକୁ ମୁହାଁ ଘର ମୁହାଁ। ତେଣୁ ମନକୁ, କୁ ହେଉଛି ଗୋଟିଏ ବିଭକ୍ତି, ଆପଣ ଦ୍ୱିତୀୟ ବିଭକ୍ତିର ଚିହ୍ନ, କୁ ମାନଙ୍କୁ। ତ ତୃତୀୟ ବିଭକ୍ତି ସେମିତି ଅଛି ଆପଣଙ୍କର କି ଚତୁର୍ଥୀ ବିଭକ୍ତି, ତ ଆପଣ ମନେ ରଖିପାରିବେ। ବିଭକ୍ତି ଚିହ୍ନ ମନେ ରଖିଦିଅନ୍ତୁ, ନିଶ୍ଚିନ୍ତ ଆପଣ ତତ୍ପୁରୁଷ ସମାସ ମନେ ରହିଯିବ ଆପଣଙ୍କର। ଠିକ୍ ସେହିପରି ଆପଣ କହିପାରିବେ କି ଜାତିମାନଙ୍କର ସଂଘ ଜାତି ସଂଘ, ରଙ୍କର ମାନଙ୍କର କ'ଣ ନା ଷଷ୍ଠୀ ବିଭକ୍ତି ଆପଣଙ୍କର। କଳିଙ୍ଗର ରାଜା କଳିଙ୍ଗ ରାଜ। ତ ରାଜା ଆଉ ରାଜାକୁ ନେଇକି ମୁଁ ଆପଣଙ୍କୁ ଭଲ କନସେପ୍ଟ ଗୋଟେ କହିବି, ଇଏ ମଧ୍ୟ ଗୋଟେ ଟ୍ରିକ୍ ଆପଣଙ୍କର। ରାଜା କେଉଁଠି ହେବ, ରାଜ କେଉଁଠି ହେବ, ତ ଆପଣ ମନେ ରଖିବେ। ଯେମିତି ରାଜାଙ୍କର ନୀତି ଆପଣ କହିଥାନ୍ତେ ନା ରାଜନୀତି, ରାଜାନୀତି ତ ହେବନି। ତେଣୁ ଠିକ୍ ସେଇଭଳି ଆମେ ମନେ ରଖିବା କ'ଣ ନା ତତ୍ପୁରୁଷ ସମାସ ସବୁବେଳେ ମନେ ରଖିବେ କି ବିଭକ୍ତି ଚିହ୍ନର ଯୋଗରେ ଆପଣଙ୍କର ତତ୍ପୁରୁଷ ହୋଇଥାଏ, ଆଉ ପରପଦର ଏସବୁ କ'ଣ ହେଇଥାଏ ନା ପ୍ରାଧାନ୍ୟ ରହିଥାଏ। ଦେନ୍ ଦେଖିବା କର୍ମଧାରୟ ସମାସ। ନା, କର୍ମଧାରୟ ସମାସ କ'ଣ ନା କର୍ମଧାରୟ ସମାସରେ ଆପଣ ମନେ ରଖିବେ ଟ୍ରିକ୍ରେ କ'ଣ ନା ବିଶେଷ୍ୟ ପଦ ସହିତ ବିଶେଷଣ କିମ୍ବା ବିଶେଷଣ ସହିତ ବିଶେଷଣ, ଏସବୁ ଯଦିର ଯୋଗରେ ଆପଣ ସମାସ ପଦ ନିଷ୍ପନ୍ନ ହେଉଛି, ତ ଆପଣ କର୍ମଧାରୟ ସମାସ ତାକୁ କହିପାରିଥାନ୍ତି। ବେଳେବେଳେ ପୂର୍ବପଦ ବିଶେଷଣ ଥାଏ ଏବଂ ପରପଦ ବିଶେଷ୍ୟ ହୋଇଥାଏ, ତେଣୁ ସେଗୁଡ଼ିକୁ ଆମେ କର୍ମଧାରୟ ସମାସ କହିଥାନ୍ତି। ତା ଭିତରେ ମଧ୍ୟ ମଧ୍ୟପଦଲୋପୀ କର୍ମଧାରୟ, ମଧ୍ୟପଦ କ'ଣ ନା ଆପଣଙ୍କର ଲୋପ ପାଇଯାଇଥାଏ, ତେଣୁ ତାକୁ ମଧ୍ୟପଦଲୋପୀ କର୍ମଧାରୟ ସମାସ କୁହାଯାଇଥାଏ। ତେଣୁ ବିଶେଷ୍ୟ ବିଶେଷଣ, ବିଶେଷଣ ସହିତ ବିଶେଷଣ, ପୂର୍ବପଦ ବିଶେଷ୍ୟ ସହିତ ବିଶେଷ୍ୟ, ଏମିତି ଯଦି ରହିଲା ଆପଣ ଟ୍ରିକ୍ଲି ମନେ ରଖନ୍ତୁ ତାକୁ କର୍ମଧାରୟ ସମାସ ବୋଲି କୁହାଯାଇଥାଏ। ଆଶା କରୁଛି ଆପଣ ନିଶ୍ଚିନ୍ତ କ୍ଲିଅର୍ ହେଇଯାଉଥିବେ। ତ ଏମିତି ଆପଣ ଉପମାନ କର୍ମଧାରୟ ଅଛି, ମଧ୍ୟପଦଲୋପୀ କର୍ମଧାରୟ ଅଛି, ଉପମିତ କର୍ମଧାରୟ ସମାସ ମଧ୍ୟ ଅଛି, ତାକୁ ଆଗକୁ ଆମେ ଡିସ୍କସନ୍ କରିବା। ପ୍ରଥମେ ଆପଣ ବିଭକ୍ତି ଚିହ୍ନ ଗୁଡ଼ିକ ମନେ ରଖନ୍ତୁ। ତାପରେ କ'ଣ ହେଲା ନା ଦ୍ୱିଗୁ ସମାସ କିପରି ଟ୍ରିକ୍ରେ ମନେ ରଖିବେ ଦେଖନ୍ତୁ। ଦ୍ୱିଗୁ ସମାସ କିପରି ମନେ ରଖିବେ ନା ଯେତେବେଳେ ଆପଣଙ୍କର କୌଣସି ଗୋଟେ ସଂଖ୍ୟାବାଚକ ପଦ ପୂର୍ବରେ ଲାଗିଥିବ, ମାନେ ସମସ୍ୟମାନ ପଦରେ କ'ଣ ଲାଗିଥିବ ନା ପୂର୍ବରେ କ'ଣ ଯଦି କ'ଣ ନା ସଂଖ୍ୟାବାଚକ ଗୋଟେ ପଦଟିଏ ଲାଗିଯାଇଥିବ, ତ ତା ସହିତ ଯଦି ଆପଣ କୌଣସି ପରପଦ ବିଶେଷ ସହିତ ଯଦି ଯୋଗ କରିକି ସମସ୍ତ ପଦ ନିଷ୍ପନ୍ନ କରନ୍ତି, ଏବଂ ସମସ୍ତ ପଦ କ'ଣ ହୁଏ ନା ଗୋଟେ ସମଷ୍ଟି ବା ଗୋଟେ ଯଦି ସମାହାରକୁ ବୁଝେଇଲା, ତ ଆପଣ ଦ୍ୱିଗୁ ସମାସ ବୋଲି ଜାଣିପାରିବେ। କିଛି ନୁହଁ, ଆପଣ ଅଟୋମେଟିକ୍ ଦେଖିଲା ମାନେ ହିଁ କହିବେ ଯେ ନା ଇଏ ଗୋଟେ ଦ୍ୱିଗୁ ସମାସ। ଯେମିତି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେବି କି ତ୍ରିଫଳର ସମାହାର ବା ସମଷ୍ଟି ତ୍ରିଫଳା, ତ ଆପଣ କହିପାରିବେ ତିନି ଗୋଟେ ସଂଖ୍ୟାବାଚକ ପଦକୁ ସୂଚେଇଲା, ପଞ୍ଚବଟର ସମାହାର ପଞ୍ଚବଟୀ, ପଞ୍ଚ ତିନି ଚଉପଦର ସମାହାର ଚଉପଦୀ, ତିନି ଲୋକର ସମାହାର ତ୍ରିଲୋକ। ତେଣୁ ଏସବୁ ଗୁଡ଼ାକ କ'ଣ ନା ଗୋଟେ ଗୋଟେ ମାନେ ଆପଣ ସଂଖ୍ୟାବାଚକ ପଦ ଯଦି ପୂର୍ବରେ ଥାଇକି ରହିଲା, ପୂର୍ବରେ ରହିଲା, ତାହେଲେ ଆପଣ ଜାଣିପାରିବେ ଇଏ ଗୋଟେ କ'ଣ ନା ଆପଣଙ୍କର ଦ୍ୱିଗୁ ସମାସ। ଆଉ କ'ଣ ଟ୍ରିକ୍ ରହିଲା ନା ଦ୍ୱନ୍ଦ୍ୱ ସମାସକୁ କିପରି ଟ୍ରିକ୍ଲି ଆପଣ ଜାଣିବେ। ଦ୍ୱନ୍ଦ୍ୱ ସମାସରେ କ'ଣ ହୁଏ ନା ଦ୍ୱନ୍ଦ୍ୱ ସମାସ ସବୁବେଳେ କ'ଣ ହୁଏ ନା ଆପଣଙ୍କର ଯେଉଁ ବ୍ୟାସ ବାକ୍ୟରେ ସମସ୍ୟମାନ ପଦମାନଙ୍କର କ'ଣ ହୁଏ ତାଙ୍କ ମଧ୍ୟରେ ସବୁ ଗୋଟେ ସଂଯୋଜକ ଅବ୍ୟୟ ଲାଗିଥାଏ। ମାନେ ସଂଯୋଜକ ଅବ୍ୟୟ ଆପଣ ଜାଣିଥିବେ ଓ ଏବଂ, ଯଦି ଆପଣ ଅବ୍ୟୟ କ୍ଲାସ୍ ଦେଖିନାହାନ୍ତି ତ କନସେପ୍ଟ କ୍ଲାସ୍ ଯାଇକି ଆପଣ ଦେଖିପାରିବେ। ଓ ଆପଣ ସର୍ଚ୍ଚ କରିକିରି ଓଡ଼ିଶା ଟେଟ୍ କ୍ରାକର ସର୍ଚ୍ଚ କରିକିରି ଆପଣ ଦେଖିପାରିବେ ଦ୍ୱନ୍ଦ୍ୱ ସମାସ କ'ଣ, ସରି ଅବ୍ୟୟ ପଦ କ'ଣ, ଏବଂ ଆପଣଙ୍କର ଯେଉଁ ସବୁ ଅବ୍ୟୟ ଗୁଡ଼ିକୁ ଆମେ ଡିସ୍କସନ୍ କରିଛନ୍ତି କନସେପ୍ଟ କ୍ଲାସ୍। ତ ଦ୍ୱନ୍ଦ୍ୱ ସମାସକୁ ଜାଣିବା ପାଇଁ କ'ଣ ନା ସଂଯୋଜକ ଅବ୍ୟୟ ଗୁଡ଼ାକ ଲାଗିଥିବ ଆପଣଙ୍କର ଓ ଏବଂ ଏସବୁ ଗୁଡ଼ିକୁ ଲାଗିଥିବ, ଏବଂ ଆପଣ ସେଇଠୁ ହିଁ ନିର୍ଣ୍ଣୟ ନେଇଯିବେ କି ଇଏ ଗୋଟେ ଦ୍ୱନ୍ଦ୍ୱ ସମାସ। ଯଦି ଆପଣ କହିବେ ଏକ୍ଜାମ୍ପଲ୍, ହଁ ମୁଁ କହିପାରିବି କି ଛାତ୍ର ଓ ଛାତ୍ରୀ, ଛାତ୍ରଛାତ୍ରୀ ସେମିତି ହେବ, ଶଙ୍ଖା ଓ ସିନ୍ଦୁର, ଶଙ୍ଖା ସିନ୍ଦୁର, ଏସବୁ ହେଉଛି ଆପଣଙ୍କର କ'ଣ ନା ଗୋଟେ ଦ୍ୱନ୍ଦ୍ୱ ସମାସରେ ଅନ୍ତର୍ଗତ। ଏମିତି ହେଇପାରିବ ସୀତା ଓ ରାମ, ସୀତାରାମ। ଆପଣ କହିବେ ଦିନ ଓ ରାତି, ଦିନ ରାତି, ସେମିତି ହେଇପାରିବ। ଆଉ ସେମିତି ଆମେ ଯେତେବେଳେ ଆମେ କ୍ଲାସ୍ କରିବା ସେଗୁଡ଼ିକୁ ଡିସ୍କସନ୍ କରିବା। କେବଳ ମନେ କେବଳ ଟ୍ରିକ୍ ଗୁଡ଼ିକ ଆପଣଙ୍କୁ ମୁଁ କହୁଛି କିପରି ଆପଣ ସର୍ଟଲି ମନେ ରଖିପାରିବେ। ତ ସେଇଗୁଡ଼ିକ ହେଉଛି ଆପଣ କ'ଣ ନା ଦ୍ୱନ୍ଦ୍ୱ ସମାସ। ତ ଆଶା କରୁଛି ନିଶ୍ଚିନ୍ତ ଆପଣ କ୍ଲିୟର୍ ହେଇଯାଉଥିବେ। ତାପରେ ଦେଖିବା ଆମେ ବହୁବ୍ରୀହି ସମାସ କ'ଣ। ତ ବହୁବ୍ରୀହି ସମାସ କ'ଣ ହୁଏ ନା ଯେଉଁ ସମାସ ଗୁଡ଼ିକରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ଭିତରୁ କାହାରିକି ସେ ବୁଝାଉନଥିବ। ମାନେ ସମସ୍ତ ପଦ ତ ଆପଣଙ୍କୁ ବୁଝେଇଛି ମୁଁ ପ୍ରଥମରୁ କି ଯେଉଁ ସମସ୍ତ ପଦ ଥାଏ ବା ସମସ୍ୟମାନ ପଦମାନଙ୍କ ମଧ୍ୟରୁ ସେ କାହାରିକୁ ବୁଝାଉନଥିବ। ତ ଯଦି ତା'ର ଅର୍ଥଟା କ'ଣ ହେଉଛି, ତା'ର ଅନ୍ୟ କାହାକୁ, ତା'ର ଅର୍ଥ ଅନ୍ୟ କାହାକୁ ଯଦି ବୁଝାଏ ତାହେଲେ ଆମେ ତାକୁ ବହୁବ୍ରୀହି ସମାସ କହିଥାନ୍ତି। ଯେମିତି ଏକ୍ଜାମ୍ପଲ୍ ଦେବି ଯଦି ମୁଁ ସେମିତି କହିବି ତ୍ରିଲୋଚନ ଯାହାର ସେ, ତ୍ରିଲୋଚନ ଯାହାର ସେ, ତାହେଲେ ଆପଣମାନେ ଜାଣନ୍ତି ତିନିଟି ଲୋଚନ କାହାର କି? ଭଗବାନ ଶିବଙ୍କର, ତେଣୁ ତ୍ରିଲୋଚନ। ତେଣୁ ଏଠି ତ୍ରିଲୋଚନ ଯାହାର ସେ, ନା ତ୍ରିଲୋଚନକୁ ବୁଝାଉଛି ନା କାହାକୁ ବୁଝେଇବ ଏଠି, ସେ ତା'ର ଅର୍ଥ ଆଉ ଜଣକୁ ଏଠି ମାନେ ବୁଝେଇଲା, ମାନେ ଭଗବାନ ଶିବଙ୍କୁ ବୁଝେଇଲା। ତେଣୁ ସେଠି ଆମେ କ'ଣ କହିଥାନ୍ତି ନା ବହୁବ୍ରୀହି ସମାସ ସେଇ ଜାଗାରେ ହୋଇଥାଏ। ତ ଯେମିତି ମୁଁ କହୁଥିଲି ପୂର୍ବରୁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, ନୀଳ ଅମ୍ବର ଯାହାଙ୍କର ସେ, ତାଙ୍କୁ ନୀଳାମ୍ବର କୁହାଯାଏ। ନୀଳାମ୍ବର କାହାକୁ କହିବା କି? ବଳରାମଙ୍କୁ ହିଁ କହିବା। ତେଣୁ ଏଠି ନୀଳକୁ ବୁଝେଇଲା ନା ଅମ୍ବରକୁ ବୁଝେଇଲା। ତେଣୁ ଏଇ ଯେଉଁ ସମସ୍ୟମାନ ପଦ ଅଛି, ସମସ୍ୟମାନଙ୍କ ପଦ ମଧ୍ୟରୁ କାହାକୁ ନ ବୁଝେଇ ସେ କ'ଣ ବୁଝେଇବ? ଆପଣଙ୍କର ଅନ୍ୟ ଏକ ପଦକୁ ବୁଝେଇବ ବା ତା ଅର୍ଥ ବିଶିଷ୍ଟ ଆଉ ଏକ ଅର୍ଥକୁ, ମାନେ ସମସ୍ୟମାନ ପଦ ମଧ୍ୟରୁ କାହାକୁ ନ ବୁଝେଇ ଅନ୍ୟ ଏକ ଅର୍ଥକୁ ବୁଝେଇଲେ ତାକୁ ଆମେ ବହୁବ୍ରୀହି ସମାସ କହିବା। ସର୍ଟଲି ଆପଣ ମନେ ରଖିପାରିବେ ବହୁବ୍ରୀହି ଦେଖିଦେଲା ମାନେ। ସେମିତି ଆହୁରି ଅନେକ ହେଇପାରିବ। ସଟ୍ ଆନନ ଯାହାଙ୍କର ସେ, ସଟ୍ ଆନନ, ସଟ୍ ଆନନ ଆମେ କାହାକୁ କହିଥାନ୍ତି? କାର୍ତ୍ତିକେୟ, ଶିବଙ୍କର ପୁତ୍ରକୁ କାର୍ତ୍ତିକେୟ ଯିଏ। ତ ଦେନ୍ ଦେଖିବା ଆମେ କ'ଣ ନା ଅବ୍ୟୟୀଭାବ ସମାସ। ତ ଅବ୍ୟୟୀଭାବ କାହାକୁ ସମାସ କୁହାଯାଏ? କାରଣ ଆପଣ ଅବ୍ୟୟୀଭାବ ତ ଆପଣ ବହୁତ ଇଜିଲି ମନେ ରଖିପାରିବେ ନା ଗୋଟିଏ ଅବ୍ୟୟ ପଦ ଆପଣ ଜାଣିଛନ୍ତି, ନ ବ୍ୟୟ ଅବ୍ୟୟ। ତ ଅବ୍ୟୟ ପଦ ଗୁଡ଼ିକର କ'ଣ ହୋଇଥାଏ? ପୂର୍ବ ପଦରେ ଆପଣଙ୍କର ଅବ୍ୟୟ ପଦ ଯୋଗ ହୋଇଥାଏ। ତେଣୁ ଅବ୍ୟୟ ଯୋଗରେ ଯେଉଁ ସମାସଟି ନିଷ୍ପନ୍ନ ହୋଇଥାଏ ତାକୁ ଆମେ କ'ଣ କହିଥାନ୍ତି ନା ଅବ୍ୟୟୀଭାବ ସମାସ ବୋଲି କହିଥାନ୍ତି। ତ ଆପଣ ସର୍ଟଲି ମନେ ରଖିପାରିବେ। ଏବଂ ଆମେ ଧୀରେ ଧୀରେ ତତ୍ପୁରୁଷ କ'ଣ, କର୍ମଧାରୟ କ'ଣ ଚାପ୍ଟର ୱାଇଜ୍ ଡିସ୍କସନ୍ କରିବା। ଆପଣ ସିକ୍ୱେନ୍ସ ୱାଇଜ୍ ଆମେ ଡିସ୍କସନ୍ କରିବା। କେବଳ ଆପଣ ଧୈର୍ଯ୍ୟ ଧରି କ୍ଲାସ୍କୁ, କନସେପ୍ଟ କ୍ଲାସ୍କୁ ଦେଖିବେ, ନିଶ୍ଚିନ୍ତ ଆପଣଙ୍କର ବୁଝା ପଡ଼ିବ। ତା ସହିତ ହଁ କ'ଣ କହୁଥିଲି କି ଅବ୍ୟୟୀଭାବ ସମାସ, ଯେଉଁ ସମାସରେ କ'ଣ ହୁଏ ନା ଆପଣ ମନେ ରଖିଲେ କି ନାଇଁ ଅବ୍ୟୟ ପଦର ଅନ୍ୟ ପଦ ସହିତ ସମାସ ହୋଇଥିବ। ଅବ୍ୟୟ ପଦର ଅନ୍ୟ ପଦ ସହିତ କ'ଣ ହୁଏ ନା ସମାସ ହୋଇଥିବ। ଏବଂ ଅବ୍ୟୟ ପଦର କ'ଣ ହୁଏ ତାର ଅର୍ଥଟାକୁ ପ୍ରାଧାନ୍ୟ ରହିବ। ଆପଣ ସେଇଟା ହିଁ ମନେ ରଖିବେ, ଅବ୍ୟୟ ପଦର ଅର୍ଥଟା ସବୁବେଳେ ପ୍ରାଧାନ୍ୟ ରହିବ ଏବଂ ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। ଆପଣଙ୍କ ଏକ୍ଜାମ୍ପଲ୍, ହଁ ଏକ୍ଜାମ୍ପଲ୍ ଯେମିତି ମୁଁ କହିପାରିବି କି କୂଳର ସମୀପ ଉପକୂଳ। ତେଣୁ ଯେଉଁ ଉପକୂଳ, ଉପକୂଳ, ତେଣୁ ଏଇଠି ଆପଣ ଅବ୍ୟୟ ପଦ ଅଛି ନା ନାହିଁ? ଅଛି। ଆପଣ କିପରି ଅଛି ଦେଖନ୍ତୁ, ଉପସର୍ଗ ତ ଆପଣ ଜାଣିଛନ୍ତି କି ଉପସର୍ଗ କଥା ମୁଁ କହୁନି, ଉପସର୍ଗ ତ ଆପଣଙ୍କର 20ଟି ଅଛି, ପ୍ରପର୍ ଅପସନ୍ ନେଇ ଯଦି ଜାଣିଥିବେ। ତ ଏଠି ଅବ୍ୟୟ ପଦର ହିଁ ମାନେ କ'ଣ ରୁହେ, ମାନେ ପ୍ରାଧାନ୍ୟ ହିଁ ଯଦି ରହିଲା ତ ଆପଣ ମାନେ କହିପାରିବେ। ଆଉ ଥରେ ମୁଁ କହି ରଖୁଛି, ଯେଉଁ ସମାସରେ କ'ଣ ହୁଏ ନା ଅବ୍ୟୟ ପଦର ଅନ୍ୟ ପଦ ସହିତ ସମାସ ହୁଏ ଏବଂ ଅବ୍ୟୟ ପଦର ଅର୍ଥର ପ୍ରାଧାନ୍ୟଟା ରହିବ, ତାକୁ ଉପକୂଳ ଯେମିତି କହିପାରିବେ କି ଆପଣ ଉପପଦ, ପଦର ସମୀପ ଉପପଦ, ଉପଦ୍ୱୀପ, ଦ୍ୱୀପର ସଦୃଶ୍ୟ। ତେଣୁ ଏଇଗୁଡ଼ାକ ହେଉଛି କ'ଣ ନା ଅବ୍ୟୟୀଭାବ ସମାସ। ତ ଯେଉଁଗୁଡ଼ିକ ମୁଁ କହିଲି ଆପଣ ସର୍ଟଲି ମଧ୍ୟ ମନେ ରଖିପାରିବେ। ତ ଆଶା କରୁଛି ଆପଣଙ୍କୁ ଏଇ ଯେଉଁ କ୍ଲାସ୍ଟି, କନସେପ୍ଟ କ୍ଲାସ୍ଟି ଥିଲା ନିଶ୍ଚିନ୍ତ ଭଲ ଲାଗିଥିବ। ଆଗକୁ ଆମର ଏମିତି ଏଇ ସମାସର କନସେପ୍ଟ କ୍ଲାସ୍ ଜାରି ରହିବ। କେବଳ ଆପଣମାନେ କେବଳ ଲାଇକ୍ ଗୋଟେ, ସେୟାର ଗୋଟେ ସାଙ୍ଗମାନଙ୍କ ସହିତ କରନ୍ତୁ, ଆମ ଛୋଟ ପରିବାରକୁ ଆଉ ଟିକେ ଆଗକୁ ବଢ଼ାଇବା। ତ ଜୟ ଜଗନ୍ନାଥ, ଆପଣଙ୍କ ସହିତ ଦେଖା ହେବ ଆଉ କନସେପ୍ଟ କ୍ଲାସ୍ରେ ସେଇ ସମାସ କ୍ଲାସ୍କୁ ନେଇକି। Thank you.